नमस्कार आपणक गाँ आपणक खबर को स्वागत। देश में कोरोना मामला धीरे धीरे बढ़ुची, पुणी संभाव्य विपद आशंका। एभली स्थित में मास्क ही सबुठारु बड़ अस्त्र। आमे आपणमानंकु बारंबार अनुरोध करुछु मास्क पिंधंतु। न्यूज 18 जारी रखी निजर अभियान मास्क पहनो इंडिया। आपण शपथ करंतु जे पर्यंत महामारी अच्छी मुहरु मास्क काढ़े ना। एवं आसतु खबर अभियान को आगे बढ़ावा। जगत सिंहपुर ढिंकिया शिल्प को नहीं पुणी उत्तेजना। एथर शिल्प को विरोध करी नुहे, शिल्प को समर्थन करी। भाईचारा नष्ट शिल्प विरोधी उद्यम को भंडूर करने गाँ लोके एकाठी होती। घंटा बाड़े लोक सचेतन करा सहित घन घन बैठक बसुवा देखापी मिली। जगत सिंहपुर जिलार ढिंकिया अंचल एवं जेएसडब्ल्यू प्रकल्प को नहीं सकारात्मक वातावरण सृष्टि। गाँव में एवं भाईचारा और शांति बजाय रही बेले किसी शिल्प विरोधी नेता गाँ को आसी निरीह लोक उस्काई भाईचारा नष्ट उद्यम करुवा अभियोग। आज एक सर्वदलीय प्रतिनिधि दल ढिंकिया को आसीबा बेले गाँ लोके से छाड़ नथिले। लोकमाने गाँ मुंडरे जगि बसी शिल्प विरोधी को अटकाईथिले। से कहीं आसुच्च कहीं शांति चेस्टा करें तो डाकुन सी कहीं आसुच्चे जानुरी 14 तारीख में ये आसी आम लोक माड़ मरते पुणी आम चाहूनी गोटे अशांति सृष्टि करा को से कहीं आसमें जानू कि महु तर पाई कौन महु ये पाई से महुपाई आउंटीम जन लोक आई थे ढिंकिया गाँव बाला थोड़ा माड़ खुआई हाड गोट भांगिकी हाँ जेलखाना पुरे आमर भय तो कहूँ साप कामुड़ा माँ पाल दौड़ी देखिक डर तेणु आम डर ये प्रवेश कले पुणी गोटा बेपार न करें। बारटी दलर 17 जणिया प्रतिनिधि दल आज ढिंकिया गस्त करथिबा बळे ग्रामवासी माने तांको विरोध करिबा सहित ग्राम मध्यकु प्रवेश कराइ दे नथिले। एहाकु नै किछि समय उत्तेजना सृष्टि होइथिला। तबे ए संपर्क रे राज्य सरकार को अवगत करा जइबो बोली प्रतिनिधि दल पक्षरु कहा जाइछि। आमे जणि चाहू जे भाईचारा ठीक अछि सब ठीक त आमे त कहुलु आमे गाउ गले मन आमे ठिया बु का पाखर जुवा मतले कि कथा हला नहले नै ताले नछाडिबार कारण कोन नछाडिबार कारण होछि एटा उडा लोक माने जिते समर्थक अच्छा कंपानी से शत्रु नुहति लोक बाध्य कर जो मैंने आंदोलन समर्थन आसवे कंपानी विरोध आसवे तुम विरोध कर पुलिस प्रायोजित लोक विरोध करना लोक मैंने भोट देखिए हर सारी जो मैंने आंदोलन कर लोक नुहति आम तो निरस्त्र आसीचु एम कथबार्ता को डरुंच जुक्ति की डरुंच पुलिस जानकारी अनुपस्थित रही। जेएसडब्ल्यू प्रकल्प पाई परिवेश मंजूरी मिल सारी बेले यार प्रकल्प काम आरंभ हो। अपरपक्ष गाँव में घंटा बाड़े लोक एकजुट कर भाईचारा नष्ट आसुवा लोक विरोध करने प्रस्तुत रहिबाकु कहा। शिल्प विरोधी नेता विरोध करने ढिंकिया गाँव में घन घन बैठक बसुवा बेले प्रशासन यह नजर रखी। जगत सिंहपुर सरोज साहू न्यूज 18 ओडिया। ओडिशार सर्वपुरातन माचकुंड जल विद्युत प्रकल्प यार प्राकृतिक सौंदर्य जी मनोरम एठाकार ब्रिटिश अमलर ट्रली भी से आकर्षक हेले प्रचार प्रसार अभाव यह अधिक पर्यटकों आकर्षित करना। रिपोर्ट देखापुर आपण भी एक स्वीकार करेंगे। प्राकृतिक सौंदर्य भरपूर बणपाड़ घेरा परेशर रही सर्वपुरातन माचकुंड जल विद्युत प्रकल्प। कोरापुट जिलार प्रसिद्ध डुडुमा जलप्रपात निकट रही प्रकल्पर परिकल्पना 1930 आंध्र और ओडिशार सहभागित विद्युत उत्पादन करुवा यह प्रकल्प को देखा देशर विभिन्न स्थान पर्यटकों सुअ छुटी थाए। जलप्रपातर सौंदर्य को बाद दे अन्यतम आकर्षण एठाकर ओइंच बा ट्रली तत्कालीन ब्रिटिश इंजीनियर वैषयिक ज्ञानकौशल तैयारी ओइंच बा ट्रली आज मध्य सुरक्षित भावे यात्री लक्ष्यस्थल में पहुंचाउछि। जेहेतु एटा ओडिशार एवं इंडिया गोटे मात्र जिनस अच्छी जोटा आम कोरापुट डिस्ट्रिक्ट ओइंच हाउस तेणुक बुलाई आस देखापे जितेबाला इंग्रेज मैंने यू तैयारी करुले जिनस नेवा आने गोटे से गोटे लिफ्ट टाइप करते 800 मीटर गभीर में रही प्लांट भितरकू प्रतिदिन कर्मचारी और अनुमतिप्राप्त पर्यटक जातायत करते स्थापन होवाठ 75 वर्ष होब निरंतर गढ़ुवा ओइंच लगी 2 ट्रली
ଏହି ଟ୍ରଲିକୁ ଟାଣି ଧରିଛି 20 ଟନ୍ ଓଜନକୁ ସମ୍ଭାଳିବାର କ୍ଷମତା ଥିବା ଏକ ମୋଟା ତାର। ୱିଞ୍ଚ ହାଉସ୍ର 95 ହର୍ସ ପାୱାରର କ୍ଷମତା ସମ୍ପନ୍ନ ମୋଟର ସେକେଣ୍ଡକୁ 143 ଫୁଟ ବେଗରେ ଗତି କରିପାରେ। ଯଦି ଆମେ 2 ସିଗ୍ନାଲ ଦେବା ତାହେଲେ ପାୱାର ପ୍ଲାଣ୍ଟକୁ ୱିଞ୍ଚ ଯିବ, ଆଉ ଯଦି 1 ଦେବା ବୋଲେ ୱିଞ୍ଚ ରହିଯିବ, ଆଉ 3 ହେଲେ ଆମେ ପାୱାର ପ୍ଲାଣ୍ଟରୁ ୱିଞ୍ଚ ଆସିବା ପାଇଁ ହେଲେ ଆମେ 3 ସିଗ୍ନାଲ ଦେଉଛୁ ଆମେ। ବ୍ରିଟିଶ ଅମଳର ଏହି ୱିଞ୍ଚ ପ୍ରକଳ୍ପ ନିର୍ମାଣର କଞ୍ଚାମାଲ ଓ ଯନ୍ତ୍ରପାତି ପରିବହନ କରୁଥିଲା, ତେବେ ଅନକାଡାଲିଠାରୁ ପାୱାର ପ୍ଲାଣ୍ଟ ଯାଏ ବସର ବ୍ୟବସ୍ଥା ଥିଲେ ବି ଏହି ୱିଞ୍ଚରେ ଯାତ୍ରା କରିବାକୁ କର୍ମଚାରୀମାନେ ପସନ୍ଦ କରିଥାନ୍ତି। ଅନକାଡାଲିରୁ ପାୱାର ପ୍ଲାଣ୍ଟ ଯାଏ 6 କିଲୋମିଟର ଦୂର ରାସ୍ତାରେ ବର୍ଷା ଦିନେ ପଥର ଖସି ଯାତାୟାତରେ ବାଧା ସୃଷ୍ଟି କରିଥାଏ, କିନ୍ତୁ ୱିଞ୍ଚ ବର୍ଷ ସାରା କାର୍ଯ୍ୟ କରିଥାଏ। 50 ୱିଞ୍ଚ କନଷ୍ଟ୍ରକ୍ସନ୍ ହୋଇଗଲା ପରେ ଆମର ପାୱାର ହାଉସ୍ ଯେଉଁ କନଷ୍ଟ୍ରକ୍ସନ୍ ହୋଇଛି, ସିମେଣ୍ଟଠୁ ଆରମ୍ଭ କରି ରଡ଼ଠୁ ଆରମ୍ଭ କରି ସମସ୍ତ ଯନ୍ତ୍ରପାତି ସେ ୱିଞ୍ଚ ଦ୍ୱାରା ହିଁ କେବଳ ପାୱାର ହାଉସ୍କୁ ଆସିଛି। ବହୁତ ପରେ ଘାଟ ରୋଡ଼ର ସୃଷ୍ଟି ହୋଇଛି। ଟ୍ରଲିରେ ଯାତ୍ରା କରିବା ଯେତିକି ରୋମାଞ୍ଚକର, ଏହାର ପାରିପାର୍ଶ୍ୱିକ ପରିବେଶ ତାଠାରୁ ଅଧିକ ମନୋରମ। ବ୍ରିଟିଶ ଅମଳର ଏହି ୱିଞ୍ଚ ହାଉସ୍ ପାଇଁ ଏବେ ମଧ୍ୟ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି, ତେବେ ଏହାର ବହୁଳ ମାତ୍ରାରେ ପ୍ରଚାର ଓ ପ୍ରସାର କରାଯାଇପାରିଲେ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର ସହରର ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। 2019 ସାଂସଦ ପାଣ୍ଠିରେ ଚାଲୁ ହୋଇଥିବା ଅତ୍ୟାଧୁନିକ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା 3 ନ ହେଉଣୁ ଅଚଳ ହୋଇପଡ଼ିଛି, ଫଳରେ ଖରା ବର୍ଷା ଏବଂ ରାତି ସମୟରେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଯାନିଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କଥା ତ ନ କହିବା ଭଲ। ଅନ୍ୟପଟେ 20 ଟଙ୍କାର ଟ୍ରାଫିକ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପୋଲିସ କହିଛି। ବଲାଙ୍ଗୀର ସହରର ବିଭିନ୍ନ ଛକରେ ଭିଡ଼ ବଢ଼ୁଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। 2019 ସାଂସଦଙ୍କ ପାଣ୍ଠିରେ 3 ମୁଖ୍ୟ ଛକ, କଚେରୀ ଛକ, ପାଟଣା ହୋଟେଲ ଛକ ଓ ସୋନପୁର ଛକରେ ନୂତନ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହାସହ ଅପରାଧ ରୋକିବାକୁ କଚେରୀ ଛକ ଓ ଭାଗିରଥୀ ଛକରେ CCTV ମଧ୍ୟ ଲଗାଯାଇଥିଲା। ହେଲେ 12 ଲକ୍ଷ ଟଙ୍କାର ଏହି ସିଗ୍ନାଲ ସିଷ୍ଟମ 3 ବି ଗଲା ନାହିଁ। ଏବେ ପ୍ରଚଣ୍ଡ ଖରାରେ ଦିନ 11 ପରେ ଠିଆ ହୋଇ ଟ୍ରାଫିକ୍ ପୋଷ୍ଟ ସମ୍ଭାଳିବା କର୍ମଚାରୀଙ୍କ ପକ୍ଷେ ବହୁତ କଷ୍ଟକର ହେଉଛି। ଟ୍ରାଫିକ୍ ସିଗ୍ନାଲ ନଥିବାରୁ ନିତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ରାତିରେ, ବର୍ଷା ଦିନେ ଓ ଯାନିଯାତ୍ରା ସମୟରେ ତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ବଲାଙ୍ଗୀର ସହରର ବିଭିନ୍ନ ଛକରେ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ପୋଷ୍ଟ ମାନେ ତିଆରି କରାହେଇଥିଲା, ଆଉ ଠିକ୍ ଆକାରରେ ସୁଚାରୁ ରୂପରେ ଟ୍ରାଫିକ୍ ନିୟନ୍ତ୍ରଣ ହେଉଥିଲା। ମାତ୍ର 3 ହେଲା ସେଟା କାର୍ଯ୍ୟକ୍ରମ ନାଇଁନ, ଯାହାଦ୍ୱାରା ଅନେକ ସମସ୍ୟା ଦେଖବାକେ ମିଳୁଛେ। ଏ ଲାଇଟିଂ ବ୍ୟବସ୍ଥା ଯେନ୍ଟା ବର୍ତ୍ତମାନ ଗୋଟେ ପ୍ରକାର ରେଟ୍ ହୋଇସାରିଛେ, ନୂତନ ଅବସ୍ଥାରେ ଅଛେ, ସେଟା ଯଦି ଫେର୍ ନୂଆ ଅନୁସାରେ ଫେର୍ ଚଲାବେ, ଯଦ୍ୱାରା ଆମେ ଦୂରୁ ସ୍ପିଡ୍ ଯଦି ଆସୁଥିମା ବୋଲେ ସେ ଲାଇଟ୍କେ ଦେଖିକିନା କଣ୍ଟ୍ରୋଲ କରିପାର୍ମା, ଯଦ୍ୱାରା ଆମେ ଆମର ପଚାର ଲୋକ କମ୍ ସେ କମ୍ କିମ୍ବା ଆମେ ବି ଆଉ କାହାର ସାଙ୍ଗେ ଡେକ୍ସ ନାଇଁ ହଉ, ଆର୍ ଯେନ୍ ଟ୍ରାଫିକ୍ର ବ୍ୟବସ୍ଥା ଲାଗି ଯେନ୍ ଜିନିଷଟା କରାହେଇଥିଲା ବଲାଙ୍ଗୀରବାସୀ ସେଥିରେ ସୁବିଧା ଫେର୍ ପାଇପାରିବେ ବୋଲି ଆଶାର ବିଶ୍ୱାସ। ବଲାଙ୍ଗୀର ସହରର ଲୋକସଂଖ୍ୟା ଲକ୍ଷାଧିକ ହୋଇଥିବା ବେଳେ ଦୈନିକ 10,000 ଗାଡ଼ି ଚଳାଚଳ କରୁଛି। ଗୋଟିଏ ପଟେ ନୂତନ ଟେକ୍ନୋଲୋଜି ଅସଜଡ଼ା ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନ୍ୟପଟେ କର୍ମଚାରୀ ଅଭାବ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ଅନିୟନ୍ତ୍ରିତ ହୋଇପଡ଼ୁଛି। ତେବେ ସହରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ଲାଗି 20 ଯୋଜନାକୁ ମଞ୍ଜୁରୀ ମିଳିଥିବା SDPO କହିଛନ୍ତି। ଏବେ ଆମର SP ସାହେବଙ୍କର ନିର୍ଦ୍ଦେଶରେ ଆମର ଗୋଟେ ପ୍ରପୋଜାଲ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ହେଇଯାଇଛି। ତା ସେଥିରେ 4 ଜାଗାରେ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଲଗାଇବ ଏବଂ ବିଭିନ୍ନ ଜାଗାରେ ଆମର CCTV ଯେଉଁଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଲରେଡ଼ି ଯେଉଁଟା ଏକ୍ଜିଷ୍ଟିଂ ଥିଲା 17 ଜାଗାରେ ସେଇଟା ଅପଗ୍ରେଡ଼ ହେଇକରି ନୂଆ CCTV ଗୁଡ଼ାକ ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ମାନଙ୍କରେ ସବୁ ଲାଗିବ। 20 ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ୟାର ସମାଧାନ ହୋଇପାରିବ ବୋଲି ପୋଲିସ ଆଶା କରୁଛି। ହେଲେ ଏହି ପ୍ରକଳ୍ପ କେବେ ସରିବ ତାକୁ ସହରବାସୀ ଅନେଇ ରହିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ପୋଖରୀ ହୁଡ଼ାରେ ବିତୁଛି 15 ଭୂମିହୀନ ପରିବାରର ଜୀବନ। ବର୍ଷେ କି 2 ନୁହେଁ, 30 ହେଲା ସେଇଠି ମୁଣ୍ଡ ଗୁଞ୍ଜିଛନ୍ତି 50 ଅଧିକ ଲୋକ। ଘର ବୋଲି ସେମାନେ ଯାହାକୁ କହୁଛନ୍ତି ତାହା କେବଳ ଖଣ୍ଡେ ପଲିଥିନ୍ ଛାତ
ବା ଝାଟିମାଟିର କୁଡ଼ିଆ ଖଣ୍ଡେ। ସରକାରଙ୍କ ପକ୍କାଘର ବା ଆବାସ ଖଣ୍ଡେ ତାଙ୍କ ପାଇଁ ସାତ ସପନ ପାଲଟିଛି। ଭୋଟ ବେଳେ ମିଳିଥିବା ଘରର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ନୂଆପଡ଼ା ଜିଲ୍ଲା ଗୁଡ଼ିଏଲ ବନ୍ଦରୁ ଦେଖନ୍ତୁ ଏହି ରିପୋର୍ଟ। ପୋଖରୀ ହୁଡ଼ାରେ କିଛି ଝାଟିମାଟି କୁଡ଼ିଆ ଘର, ନହେଲେ ଖଣ୍ଡେ ପଲିଥିନ, ତାରି ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି 12 ନମ୍ବର ୱାର୍ଡର ଗୁଡ଼ିଏଲ ବନ୍ଧ ପୋଖରୀ ସାହି ବାସିନ୍ଦା। ଏହି ଭୂମିହୀନ ଲୋକେ 30 ବର୍ଷ ଧରି ଏମିତି ପୋଖରୀ ହୁଡ଼ାରେ ରହିଆସୁଛନ୍ତି। ଏହି 50 ଜଣ ଲୋକ ପ୍ରଥମେ ଖଡ଼ିଆଳର ନୀନା ସାହିରେ ରହୁଥିଲେ, ହେଲେ ସାହୁକାର ଜାଗା ଛାଡ଼ିବାକୁ କହିବାରୁ ସେମାନେ ଏଇଠି ଆସି ଆଶ୍ରୟ ନେଇଥିଲେ। ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ମିଳୁଥିବା ସେମାନେ ଶୁଣିଛନ୍ତି, ହେଲେ ନିଜ ଭାଗ୍ୟରେ ସେ ସବୁ ଜୁଟିନି। କେଁ କରବ ବୁଆ, ନେ ଇ ଜାଗା ସତୁନ୍ ତ ଏଠାନେ ରହିଛୁଁ ଯେ ଏତ୍ ଦେମୁ କେଲ୍ ଦେମୁ ବୋଲିକରି କହୁଛ ଯେ, ସେଥିର୍ ବିନୁ ରହିଛୁଁ ଏଠାନେ, ତ ପେନ୍ ଝିଅର ଦିନେ ନେ ରହିନି ପାରୁଛୁଁ, ଘୁଡ଼ଘୁଡ଼ିତି ବି ରହିନି ପାରୁଛୁଁ। ଆମେ ସରକାରକେ ଏଇଟା କହୁଛୁ ଯେ ଆଜ୍ଞା ଆମକେ ଏତେ ଗୁଲଗୁଲା ନି କରୁନ୍ ନା, ଜାଗା ଭୁଇଁ ଟିକେ ମିଲୁ ବୋଲି ଆମେ କହୁଛୁଁ ଆଜ୍ଞା, ହେତ୍କି ନା ଆଜ୍ଞା। ଏବେ ବି ଛୁଆ ପିଲା ବଢ଼ି ଯାଉଛନ୍, ଆମର ଯେ ଆମକେ ବି ଦୁଃଖ ଚିନ୍ତା ଲାଗିଯାଉଛେ, ଆମର ଜାଗା ଭୁଇଁ ବି ଆଜ୍ଞା କିଛି ନେଇ ନା। ଗୁଡ଼ିଏଲ ବନ୍ଧ ପୋଖରୀ ହୁଡ଼ାରେ ରହୁଥିବା ଏହି ଲୋକଙ୍କ ପାଇଁ ନା ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା, ବିଜୁଳି ଆଲୁଅ କଥା ପଚାରେ କିଏ। ସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଏହି ବାସିନ୍ଦାଙ୍କୁ ସବୁ ଦଳର ପ୍ରାର୍ଥୀମାନେ ସରକାରୀ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏଯାଏ ଫଳ କିଛି ହେଲାନି। ଥଇଥାନ କରାନଗଲେ ସେମାନେ ବିଧାନସଭା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବାସହରାମାନଙ୍କୁ ଥଇଥାନ କରାଯିବ ବୋଲି ଖଡ଼ିଆଳ ନଗରପାଳ କଥା ଦେଇଛନ୍ତି। ଏଥର MLA ମାନେ ଭୋଟ ହେଲେ ଆଜ୍ଞା ଭୋଟ ନାଇଁ ଦଉ ନା, ଆମକେ ତ ଜାଗା ଦେବାର ନାହିଁ, କିଛି ଦେବାର ନାହିଁ, ଆମେ ଅର୍ଦ୍ଧା ଭଟ୍ଟା ରହିଯାଇଛୁ। ଆମେ ଆଜ ଭୋଟ ମାଗିଲେ ବି MLA ଆଜ୍ଞା ଆସିଲେ ବି ଭୋଟ ନାଇଁ ଦଉ ଆଜ୍ଞା। ତାଙ୍କୁ NEC କିମ୍ବା ଗଭର୍ଣ୍ଣମେଣ୍ଟର ଜାଗାରେ ଯେମିତି 10-15 ପରିବାର ଅଛନ୍, ଆବାସ ଯୋଜନା ମାଧ୍ୟମରେ ତାଙ୍କୁ ଘର ତିଆରି କରିକିରି ଆମେ ତାଙ୍କୁ ନିକଟ ଫ୍ୟୁଚରରେ ଆମେ ତାଙ୍କୁ ସେନୁ ରିହାବିଲିଟ କରିଦେମା। ଗୁଡ଼ିଏଲ ବନ୍ଧ ପୋଖରୀ ହୁଡ଼ାରେ ରହୁଥିବା ଏହି ଲୋକେ ସ୍ଥାୟୀ ଘରଦ୍ୱାର ନଥିବାରୁ ପରିଚୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସବୁ ସୁବିଧାରୁ ଦଶନ୍ଧି ଧରି ବଞ୍ଚିତ ହୋଇ ଆସୁଛନ୍ତି। ନୂଆପଡ଼ା ଜିଲ୍ଲା ଗୁଡ଼ିଏଲ ବନ୍ଧ ସାହିରୁ ବିଜୟ ସହିସ, News 18 ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ବାହାରଣା ପଞ୍ଚାୟତର ଓଡ଼ୁଗୁଆଁରେ ହଜାରେ ଲୋକଙ୍କ ପାଇଁ ଅଛି ମାତ୍ର 2 ନଳକୂଅ, ସେଥିରୁ ବି ବାହାରୁଥିବା ଲୌହଯୁକ୍ତ ପାଣି ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ 1.5 କୋଟି ଟଙ୍କାର ପ୍ରକଳ୍ପ ଫଳପ୍ରଦ ହେବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଲୋକଙ୍କ ଚିନ୍ତା ବଢ଼ାଇଛି ପାନୀୟ ଜଳ ସଙ୍କଟ। ଓଡ଼ଗୁଆଁର 12 ନମ୍ବର ୱାର୍ଡରେ ହଜାରରୁ ଅଧିକ ଲୋକଙ୍କ ପାଇଁ ଅଛି ମାତ୍ର 2 ନଳକୂଅ। 4 ନଳକୂଅରୁ 2 ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ 2 ଥାଇ ବି ନଥିଲା ଭଳି। ଏଥିରୁ ବାହାରୁଥିବା ଲୌହଯୁକ୍ତ ପାଣି ପିଇ ଲୋକେ ତୃଷ୍ଣା ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ବର୍ଷ ବର୍ଷ ଧରି ଏହି ପାଣିକୁ ବ୍ୟବହାର କରି ନାନା ରୋଗର ଶିକାର ହେଉଛନ୍ତି। ସରକାରୀ ଭାବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା କଥା ଯାହା କୁହାଯାଉଛି ତାହା କେବଳ କାଗଜ କଲମରେ ସୀମିତ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ଯେ ପାଣି ଟାଙ୍କିଟା ପ୍ରାୟ 3 କିଲୋମିଟର ଦୂରରେ ବସୁଛି, ଆମର ଲାଷ୍ଟ ମୁଣ୍ଡେ ଘର, ଆମେ କେବେ ପାଣି ପାଇପାରିବୁ ବୋଲି ଏଇଟା ଆମକୁ ସମ୍ଭବ ଲାଗୁନି। ତେଣୁକରି ଟ୍ୟୁବୱେଲ ଆମର ବନ୍ଦ କରାହେଇଛି, ଟ୍ୟୁବୱେଲ ବି ନଷ୍ଟ, ଆମେ ଏବେ ପାଣି ପାଇପାରୁନୁ, ପାଣି ଲେୟାର ଖସି ଯାଇଛି, ଆମ ଘରେ ଟ୍ୟୁବୱେଲ ବି ଚାଲୁନି, ଆମେ ନାଳ ଗାଡ଼ିଆ ଏମିତି ଖୋଜିକିରି ପାଣି ପାଉଛୁ। 4 ନଳକୂପ ବୋଲିଛି କିନ୍ତୁ 2 ଯଦି ଆଉଛି ପାଣି କିନ୍ତୁ କମ, ସେ ପାଣି ବି ପିଇବା ଯୋଗ୍ୟ ନୁହେଁ। ଏଇଭଳିଆ ଆଉ ଗାଡ଼ିଆ ପୋଖରୀରୁ ଯେଉଁ ପାଣି ନେଉଛୁ ଆମେ, ସେ ମଇଳା ପାଣି ଆମେ ସେଇଆକୁ ବାଧ୍ୟ ହେଇ ପିଉଛୁ, ଆଉ କ'ଣ କରିବୁ, ଆଉ ରୋଗ ବ୍ୟାଧି ହେଉଛି, ମୁଁ ଏଠି ଚାଲିପାରୁନି। ବସୁଧା ଯୋଜନାରେ ଗାଁଠାରୁ 3 କିଲୋମିଟର ଦୂରରେ 1.40 କୋଟି ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ତେବେ ନିମ୍ନମାନର କାମ ଯୋଗୁଁ ଏହାର ଉଦ୍ଦେଶ୍ୟ ସଫଳ ହେବା ନେଇ ଲୋକେ ଆଶଙ୍କା ବ୍ୟକ୍ତ କରିଛନ୍ତି। ପାଇପ୍ ଲାଇନ୍ କାମ ମଧ୍ୟ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜଳ ସଙ୍କଟ ଥିବା ଗାଁଗୁଡ଼ିକରେ ଟ୍ୟାଙ୍କର ପାଣି ବ୍ୟବସ୍ଥା ସହ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଭିଯୋଗ ଆସିଲେ ସମସ୍ୟା ସମାଧାନ କରାଯାଉଥିବା ନିମାପଡ଼ା ବିଡିଓ କହିଛନ୍ତି। ଆମଠାରୁ 3 କିଲୋମିଟର ଦୂରରେ ବାଇଜିପୁଡ଼ାରେ ସେ ଟାଙ୍କି କରୁଛନ୍ତି, ସେଠାରୁ ଏଠିକି ହେଉଛି 3 କିଲୋମିଟର ଦୂରତା, ଯେତେବେଳେ ପାଣି ଓଡ଼ଗୁଆଁରେ ପଶିବାଟା ଆସିବାଟା ସମ୍ଭବପର କଥା ନୁହେଁ, ସେ ପାଇପ୍ ଅଧବାଟରେ କେଉଁଠି ଫାଟିକିରି ବି ଭ୍ରଷ୍ଟ କରିଯିବ। ତାପରେ ଇଏ ତ ଓଡ଼ଗୁଆଁ, ୟାଠାରୁ ଆହୁରି ଗୋଟେ 2 କିଲୋମିଟର ଦୂରତା ଜଳଛତ୍ର,
ଜଳଛତ୍ରୁ ମଧ୍ୟ ଆଦିରୁ ସଂଯୋଗ କରାଯାଇଛି ଯେ ଏତେ ବାଟ ପାଣି ଆସିବନି କି ପାଣି ଯୋଗାଇ ପାରିବନି। ଟ୍ୟାଙ୍କର ଯୋଗେ ପାଣି କିଛି ନାହିଁ, ଆମେ ସରପଞ୍ଚକୁ ବହୁବାର ଜଣାଇଲାଣୁ, ସରପଞ୍ଚ କର୍ଣ୍ଣଗୋଚର ବି କରୁନାହାନ୍ତି। ଆ ଉପରେ ଆମର ଯେଉଁ ଯେଉଁ ୱାଟର ସ୍କାର୍ସିଟି ଭିଲେଜ୍ ଅଛି ସେଠି ମଧ୍ୟ ସବୁ ଟ୍ୟାଙ୍କର ଯୋଗେ ପାଣି ଡେଲି ପାଣି ପଠାଇବାର ବ୍ୟବସ୍ଥା କରିଛୁ। ଏବଂ ଆମର ଯେଉଁ 55 ପାଇପ୍ ୱାଟର ସପ୍ଲାଇ ଅଛି ସବୁଠାରୁ କାର୍ଯ୍ୟକ୍ରମ ହୋଇଛି, ଏବଂ ଯେଉଁଠି ଯାହା କିଛି ଅସୁବିଧା ଆସୁଛି ଆମେ ଇମିଡ଼ିଏଟ୍ଲି ତାକୁ ଟେକଅପ୍ କରିକି ଆମେ ଅଗ୍ରାଧିକାର ଭିତରେ ସେଗୁଡ଼ିକ ସମାଧାନ କରୁଛୁ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବ୍ଲକରେ ବୈଠକ ବସୁଛି, ହେଲେ ଓରଗୁଆର ସମସ୍ୟା ପ୍ରଶାସନ ଦୃଷ୍ଟି ଆଡୁଆଳେ ରହିଯାଇଥିବା ଲୋକେ କହିଛନ୍ତି। ପୁରୀ ନିମାପଡ଼ାରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବୁଧବାର ସକାଳ 5:30 ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 6 ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 48 ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ, ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଅବପାତର ସମ୍ଭାବନା ଥିବାରୁ ତା'ର ପ୍ରଭାବରେ ପବନ ଏବଂ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର, ତା'ର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 5 ପରଠାରୁ 40-45 କିଲୋମିଟର ବେଗରେ ପବନ ବହିପାରେ। 8 ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ଏଥିପାଇଁ 23 ଜିଲ୍ଲାକୁ କାଳବୈଶାଖୀ ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 24 7 ଜିଲ୍ଲାରେ 50-60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେହେତୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇନାହିଁ, ତେଣୁ ସମ୍ଭାବ୍ୟ ଅବପାତ ବା ଲଘୁଚାପ ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ଆଡ଼େ ମୁହାଁଇବ ଏବଂ କେଉଁ ସମୟରେ ଅତିକ୍ରମ କରିବ ତାହା ଏବେଠାରୁ ଆକଳନ କରାଯାଇ ନାହିଁ, ତେଣୁ 6 ପରେ ଏସବୁ ନେଇ ସୂଚନା ମିଳିପାରେ। ଏପ୍ରିଲ ଏବଂ ମେ ମାସ ପ୍ରାକ୍ ମୌସୁମୀ ସମୟରେ ସାମୁଦ୍ରିକ ପରିବେଶ ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ ଯୋଗାଇଥାଏ। ସେପଟେ ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ବାତ୍ୟା ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ, ତଥାପି ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଆଜି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ ସର୍କୁଲେସନ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର 6 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ, ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗରରେ କ୍ୱାଲି ୱେଦର ରହିବ, ପବନ କାଲି ପାଖରୁ 40-50 ପ୍ରତି ଘଣ୍ଟା ପ୍ରଭାବିତ ହୋଇପାରେ, ଧୀରେ ଧୀରେ ବଢ଼ିକି 8 ସକାଳ ବେଳକୁ 55-65 ଏବଂ ଦକ୍ଷିଣେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନ ରହିଛି ସେହି ଅଞ୍ଚଳରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସେହି ଅଞ୍ଚଳ ଯିବା ପାଇଁ ବାରଣ କରାଯାଉଛି। ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ 6 ସେତେବେଳେ ଏହାର ରୂପରେ ବିଶେଷତଃ ଏହାର ଗତିପଥ ଏବଂ ସର୍ବାଧିକ ତୀବ୍ରତା ଭିତରେ ପୂର୍ବାନୁମାନ କରାଯିବ।